ଆଜି ଆମେ ଆସି ପହଞ୍ଚିଥିଲୁ ଶିକ୍ଷାମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ପୁନାସିଆ ପ୍ରାଥମିକ ସ୍କୁଲକୁ, ଯେଉଁଠାରେ ଛୁଆମାନେ ସାମାନ୍ୟ ବର୍ଷା ହେଲେ ସ୍କୁଲ ଭିତରେ ପଡ଼ୁଛି ପାଣି, ବାଲ୍ଟି, ଗଗରା ଏବଂ ମଗ୍ ରଖି ଶିକ୍ଷା ଲାଭ କରୁଛନ୍ତି ଛାତ୍ରଛାତ୍ରୀମାନେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ପକ୍କା କାନ୍ଥ ଓ କଂକ୍ରିଟ୍ ଛାତର ବିଦ୍ୟାଳୟ ଅଛି। ବିଦ୍ୟାଳୟର କ୍ଲାସରୁମ୍ ଭିତରେ ପିଲାମାନେ ପାଠ ପଢ଼ୁଛନ୍ତି, ଆଉ ସେହି ସମୟରେ ଶ୍ରେଣୀଗୃହ ଭିତରେ ରଖାଯାଇଛି ବାଲ୍ଟି, ଗରା, ବେଲା, ତାଟିଆ, ମଗ୍, ଥାଳି ଆଦି ଜିନିଷପତ୍ର। ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ପୁନାସିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଶ୍ରେଣୀଗୃହରେ ଭିତରେ ବସିବା ପାଇଁ ତଳେ ଜରି ପାଲ ପଡ଼ିଛି, ଆଉ ଛୋଟ ଛୋଟ ପିଲା ବସି ପାଠ ପଢ଼ୁଛନ୍ତି। ମୋର ପିରିୟଡ଼ରେ ଏ ସ୍କୁଲ ଥରେ ଛାତ ଗ୍ରେଡିଂ ହେଇଛି। ଗ୍ରେଡିଂ ହେଲା ବେଳେ ଯେଉଁ ବର୍ଷ ଗ୍ରେଡିଂ ହେଲା ସେହି ବର୍ଷ ପାଣି ପଡ଼ିଲା, ତେଣୁ ବର୍ଷା ଦିନେ ସ୍କୁଲରେ ପିଲାମାନଙ୍କୁ ବଡ଼ ଦୟନୀୟ ଅବସ୍ଥାରେ ପଢ଼ଉଛି। 4,500 ଟଙ୍କାର ପାଲ ମଜୁରୀ ଖର୍ଚ୍ଚ କରିକିରି ବିଛାଣିଆ ହେଇଛି, ତଥାପି ବିଦ୍ୟାଳୟରୁ ପାଣି ପଡ଼ୁଛି। ଆମେ ଚାହୁଁଛୁ ଯେ SMC ବି ତା'ର ସେଇଆ ଚାହୁଁଛି, ଏ ଛାତକୁ ଗ୍ରେଡିଂ ନ କରି ଛାତ ଉଡ଼େଇ ଦେଇକି ଆଉ ଥରେ ନୂଆ ଛାତ କରିଦେଉ। ବିପଦ ସଂକୁଳ ଅବସ୍ଥାରେ ପିଲାଙ୍କ ଭବିଷ୍ୟତ। କେଉଁଠି ଛାତରୁ ସିମେଣ୍ଟ ପ୍ଲାଷ୍ଟର ଫାଟି ରୋଡ଼ ଦେଖାଗଲାଣି, ତ ଆଉ କେଉଁଠି କାନ୍ଥ ଗଳିବାକୁ ବସିଲାଣି। ପୂର୍ବରୁ ମଧ୍ୟ ଛାତରୁ କଂକ୍ରିଟ୍ ଖସି ଗୁରୁତର ହୋଇଥିଲେ ଛାତ୍ରଛାତ୍ରୀ, ଏପରିକି ସାମାନ୍ୟ ବର୍ଷା ହେଲେ ନିକଟରେ ଥିବା ପଦ୍ମିନୀ ନାୟକଙ୍କ ଘର ଆଉ ବାରଣ୍ଡା ହିଁ ଏକମାତ୍ର ସାହା ଭରସା। ସ୍କୁଲରେ ହେଉଛି ପିଲାମାନେ ବସିପାରୁନାହାନ୍ତି, ପାଣି ପଡ଼ୁଛି, ପୁରା ପୁରା ଭିଜି ଯାଉଛନ୍ତି ପିଲାମାନେ, ଆଉ ହେଉଛି ବସିପାରୁନାହାନ୍ତି ଛାତ ବେଳେ, କେତେବେଳେ ଭୁଷୁଡ଼ି ପଡ଼ିବ, ଆଉ କେତେବେଳେ ଛୁଆ ଛୁଟିଆ ଛୁଟିଆ ଛୁଆମାନଙ୍କର କେତେବେଳେ ଜୀବନ ଅଛି ବିପଦରେ, ଆଉ ହେଉଛି ସାର୍ମାନେ ବି ବସିପାରୁନାହାନ୍ତି, ଆଉ ଲୋକ ଘରେ ଘରେ ଆସିକି ବସୁଛନ୍ତି, ଆଉ ହେଉଛି BDOକୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ଗାଁ ସଭା ପୋଲିସ ସଭା ହେଲା ଜଣେଇଲୁ, କେହି କି ଶୁଣୁନାହାନ୍ତି। ଛାତରେ ପାଣି ପଡ଼ୁଛି, ପାଣି ପଡ଼ିକିନା ରୁମ୍ ପୁରା ଭର୍ତ୍ତି ହେଇଯାଉଛି, ଆଉ ସେଥିପାଇଁ ବାଧ୍ୟ ହେଇକି ରୁମ୍ ଛାଡ଼ିଦିଏ ଆଉ। ଅସୁବିଧା ମାନେ ମାନେ ଛାତ ନାହିଁ, ଭଲ ଘର ନାହିଁ, ଆଉ ଏଇ ଯେଉଁ ଖେଳ ଖେଳିବା ପାଇଁ ଛୁଆମାନଙ୍କ ପାଇଁ ପଡ଼ିଆ ନାହିଁ। ଜନଜୀବନ ବଞ୍ଚିବା ପାଇଁ ମୌଳିକ ଆବଶ୍ୟକତା ଭିତରେ ଶିକ୍ଷା ବ୍ୟବସ୍ଥାକୁ ଯଦି ସରକାର ଦୁର୍ଦିନରେ ରଖିବେ, ତେବେ ଉନ୍ନତି କେମିତି ହେବ? ଯଥାଶୀଘ୍ର ନୂତନ ଗୃହ ପାଇଁ ଦାବି ହୋଇଛି। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।